ଭାଇ ନର୍ମାଲ ଅଦା ରସୁଣ ପେଷ୍ଟ କଷିକି ଘାଣ୍ଟ ତରକାରୀ ତ ଆପଣ ବହୁତ ଥର କରିଥିବେ, କେବେ ଆପଣ ସୋରିଷ ମସଲା ଦେଇ ଘାଣ୍ଟ ତରକାରୀ କରିଛନ୍ତି କି? ଯଦି ସେ ଘାଣ୍ଟ ତରକାରୀରେ ଅଳ୍ପ ଟିକେ ଚିଙ୍ଗୁଡ଼ି ପଡ଼ିଲା ତାହା ହେଇଯିବ ସର୍ବଗୁଣ ସମ୍ପନ୍ନ ଘାଣ୍ଟ। ତ ସେହିପରି ଗୋଟେ ଘାଣ୍ଟ ଆମେ ପ୍ରସ୍ତୁତ କରିଥିଲୁ ସବୁ ପ୍ରକାର ପରିବା, ଯେମିତିକି କଖାରୁ, ଆଳୁ, ସାରୁ, ପୋଟଳ, ଜହ୍ନି, ବିନ୍ସ ପରି ପରିବା ବଡ଼ ବଡ଼ ପିସ୍ କରିକି ତାକୁ ଭଲ ଭାବରେ କାଟିକି ଧୋଇ ଦେଇଥିଲୁ। ସେପଟେ ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିକି ଗୋଟେ ଜାଗାକୁ କାଢ଼ିଲି। ତାପରେ ଆଉ କିଛି ସୋରିଷ ତେଲ ଅଳ୍ପ ଟିକେ ଫୁଟଣରେ ଦୁଇଟା କଟା ପିଆଜ ପକେଇ ଭାଜିଲା ପରେ ସବୁ ତାକୁ ପରିବା ପକେଇକି ଆଉ ଟିକେ ଭାଜିଦେବା। ତାପରେ ଲୁଣ ପକେଇକି ଟିକେ ଗୋଳେଇକି ତାକୁ ଘୋଡ଼ାଇ ଦେବା, ଯେମିତି ପରିବା ତାକୁ ସଙ୍କୁଳିଯିବ। ଏବେ ବେସର ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଇଞ୍ଚ ଅଦା, 12-15 ରସୁଣ କଳା, ଆଉ 3-4 ଶୁଖିଲା ଲଙ୍କାକୁ ବାଟି ଗୋଟେ ପେଷ୍ଟ କରିକି ସେ ଭାଜି ହେଇଥିବା ପରିବାରେ ଦେଇଦେବା। ଏବେ ସେଥିରେ 1/2 ଚାମଚ ହଳଦୀ ଦେଇକି ପରିବାଟି 60% ସିଝିଲା ପରେ ସେଥିରେ କାଟିକି ରଖିଥିବା ବାଇଗଣ ଆଉ ଟମାଟୋ ପକେଇକି ଭଲ ଭାବରେ ଗୋଳେଇ ଦେବା। ପରିବାଟି 80% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପରିବା ସବୁ 80% ସିଝିଗଲା ପରେ ସେଥିରେ ଭାଜିକି ରଖିଦେବା ଚିଙ୍ଗୁଡ଼ି ତକ ପକେଇଦେବା ଏବଂ ଟିକେ ଗୋଳେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଏବଂ ତରକାରୀଟିକି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସବୁ ପରିବା ଭଲ ଭାବରେ ସିଝିଗଲା ପରେ ଆଉ ଟିକେ ଗୋଟେ ଚାମଚର ପଛପଟେ ତାକୁ ଟିକେ ମ୍ୟାଶ କରିଦେବା ଆଉ ରେଡି କରିଦେବା ଆମର ସୋରିଷ ମସଲା ଦିଆ ସର୍ବଗୁଣ ସମ୍ପନ୍ନ ଚିଙ୍ଗୁଡ଼ି ଘାଣ୍ଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବଟନ୍ କୁ ଘାଣ୍ଟି ଦିଅନ୍ତୁ, କମେଣ୍ଟ କରନ୍ତୁ, ଫଲୋ କରିବାକୁ ଭୁଲିବେନି।